ଆମେ ପ୍ରତ୍ୟେକ ବର୍ଷ ଦୀପାବଳି ପାଳନ କରୁ ଏବଂ ଖୁବ୍ ମଉଜ ମସ୍ତିରେ ପାଳନ କରୁଥାଉ। ସମସ୍ତଙ୍କ ଘରେ ଦୀପ ଏବଂ ରଙ୍ଗୀନ ଲାଇଟ୍ ସଜାଯାଇଥାଏ ଏବଂ ଜଣା ନାହିଁ କେତେ ପ୍ରକାର ବାଣ ଫୁଟାଯାଇଥାଏ। କ'ଣ ଆପଣ କେବେ ଭାବିଛନ୍ତି କି ଦୀପାବଳି ପର୍ବ କ'ଣ ପାଇଁ ପାଳନ କରାଯାଏ ଏବଂ ଏହାର ତାତ୍ପର୍ଯ୍ୟ କ'ଣ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଦୀପାବଳି ପର୍ବ କ'ଣ ପାଇଁ ପାଳନ କରାଯାଏ ଏବଂ ଏହି ପର୍ବକୁ ପାଳନ କରିବାର କାରଣ କ'ଣ। ଆସନ୍ତୁ ଜାଣିବା। ଯଦି ଆପଣ ରାମାୟଣର ପୁରା କଥା ଜାଣିଛନ୍ତି, ତେବେ ଆପଣଙ୍କୁ ଏହି କଥା ସୁନିଶ୍ଚିତ ଜଣାଥିବ ଯେ ଶ୍ରୀରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ହୋଇଥିଲା, କାରଣ ରାଜା ଦଶରଥ ନିଜର ରାଣୀ କୈକେୟୀଙ୍କ କହିବା ଅନୁସାରେ ଶ୍ରୀରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଆଦେଶ ଦେଇଥିଲେ, ଯାହାକୁ ଶ୍ରୀରାମଚନ୍ଦ୍ର ଖୁସି ଖୁସି ଗ୍ରହଣ କରିଥିଲେ। ଏବଂ ତାପରେ ଶ୍ରୀରାମଚନ୍ଦ୍ର ନିଜ ପତ୍ନୀ ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ସହିତ 14 ବର୍ଷ ବନବାସ ପାଇଁ ଚାଲିଗଲେ। ଅଯୋଧ୍ୟାବାସୀ ଶ୍ରୀରାମଚନ୍ଦ୍ରଙ୍କୁ ବହୁତ ମାନୁଥିଲେ, ତାଙ୍କୁ ଭଗବାନ ପରି ପୂଜା କରୁଥିଲେ। ବନବାସ କଥା ଶୁଣି ସମସ୍ତ ଅଯୋଧ୍ୟାବାସୀ ବହୁତ ଦୁଃଖୀ ହୋଇଥିଲେ, କିନ୍ତୁ ସେମାନେ ଆଶା ବି ଛାଡ଼ିଲେ ନାହିଁ। ଅଯୋଧ୍ୟାବାସୀ 14 ବର୍ଷ ପର୍ଯ୍ୟନ୍ତ ଶ୍ରୀରାମଚନ୍ଦ୍ରଙ୍କୁ ଅପେକ୍ଷା କଲେ। 14 ବର୍ଷ ପରେ ଶ୍ରୀରାମଚନ୍ଦ୍ର ବନବାସ ପୂରଣ କରି ଫେରିଲେ। ଅଯୋଧ୍ୟାବାସୀଙ୍କ ଖୁସି ଅସୀମିତ ଥିଲା। ସେମାନେ ଏହି ଖୁସିରେ ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ଦୀପ ଜାଳିଲେ ଏବଂ ପୁରା ଅଯୋଧ୍ୟା ଆଲୋକିତ ହେଲା। ଏହା ଏକ ପରମ୍ପରା ହୋଇଗଲା। ଏଥିପାଇଁ ଦୀପାବଳି ପର୍ବ ପାଳନ କରାଯାଏ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କୌଣସି ପ୍ରଶ୍ନ ଥିଲେ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।